ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଜି ବ୍ରେଡ଼୍ ଟୋଷ୍ଟ, ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସ୍ପେଶାଲି ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ଆପଣମାନେ ଦେଖିପାରୁଥିବେ ବ୍ରେଡ଼୍ଟି କେତେ କ୍ରଞ୍ଚି ଅଛି। ନମସ୍କାର, ଆଦ୍ବିକା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ କିଛି ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ମୁଁ କିଛି ଜିରାକୁ ଆଡ଼୍ କରିନେଉଛି। ଜିରାକୁ ତେଲରେ ଟିକେ ଫୁଟିବା ପାଇଁ ଦେବା। ଫୁଟି ସାରିଲା ପରେ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। କଞ୍ଚା ଲଙ୍କାକୁ ମୁଁ ଏଠି ମଧ୍ୟ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେଲି। ଫ୍ରାଏ ହେଇସାରିଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଏବେ ମୁଁ ଫ୍ରାଏ କରିନେଲି। ଦେଖିପାରୁଥିବେ ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଇଟା ଆଡ଼୍ କରିନେଲି ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଇଛି। ଦେଖିପାରୁଥିବେ ଏଠି 2 ମିନିଟ୍ ହେଇସାରିଛି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ଆଡ଼୍ କରିନେଉଛି। ଦେଖିପାରୁଥିବେ ଟମାଟୋ ମୁଁ କେତେ ଛୋଟ ଛୋଟ କରି କାଟିଛି। ଟମାଟୋକୁ ମଧ୍ୟ ଆମେ ଏଠି 2 ମିନିଟ୍ ପାଇଁ ଫ୍ରାଏ କରିନେବା। କୁକ୍ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଏଠି ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଗ୍ରେଟ୍ କରି ରଖିଥିବା ପନିରକୁ ଆଡ଼୍ କରିନେଲି। ପନିରକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି। ପନିର ମସଲା ସହ ଏବେ ଭଲ ଭାବରେ ମିଶିଯାଇଛି। ଏବେ ଗ୍ରେଟ୍ କରି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏଠି ଆଡ଼୍ କରିନେଉଛି। ଆଳୁକୁ ମସଲା ସହିତ ମୁଁ ଏବେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବି। 2ରୁ 3 ମିନିଟ୍ ହେଇଯାଇଛି, ଆମର ମସଲା ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ଟୋଷ୍ଟ। ବ୍ରେଡ଼୍ ଟୋଷ୍ଟ ପାଇଁ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ବ୍ରେଡ଼୍ ଉପରେ ମୁଁ ରେଡ଼ି କରିଥିବା ମସଲାକୁ ମୁଁ ଏଠି ସ୍ପ୍ରେଡ଼୍ କରିନେଇଛି। ଉପରେ କିଛି ମୋଜାରେଲା ଚିଜ୍ ଓ ଅରେଗାନୋ ଦେଇକି ମୁଁ ଏହାକୁ ରେଡ଼ି କରିନେଲି। ଏହିପରି ଭାବରେ ମୁଁ ଦୁଇଟି ଟୋଷ୍ଟ ଏଠି ରେଡ଼ି କରିନେଲି। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ମୁଁ ଏଠି ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର୍ କି ଘିଅ ମଧ୍ୟ ନେଇପାରିବେ। ରଖିଥିବା ଟୋଷ୍ଟକୁ ମୁଁ ଏଠି ପ୍ୟାନ୍ ଉପରେ ନେଇଗଲି, କଭର୍ କରିଦେଲି। ଏଠି 1 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖିପାରୁଥିବେ ଚିଜ୍ ଗୁଡ଼ାକ ଆମର କେମିତି ଭାବରେ ମେଲ୍ଟ କରିଗଲାଣି। ଏଥର ଆମର ରେଡ଼ି ହେଇଯାଇଛି ଚିଜି ବ୍ରେଡ଼୍ ଟୋଷ୍ଟ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି ଘରେ ଆପଣ ତାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.